ବିଲୁଆ ନନାକୁ ହୋଇଛି ଜର। ବିଲୁଆ ନନାକୁ ହୋଇଛି ଜର। କୋକି ଡାକି ଗଲା ପଶୁ ଡାକ୍ତର। ତାକତର ତାକୁ ଦେଖିଲେ ଯାଇ ବିଲୁଆ ନନା ତ ଯାଇଛି ଶୋଇ। ସାଙ୍ଗସାଥି ସବୁ ଦେଖିଲେ ଆସି କଲେ ସେବା ତାର ପାଖରେ ବସି। କଲେ ସେବା ତାର ପାଖରେ ବସି। ଜରରେ ଥରୁଛି ତାର ଦେହଟି ଧୋଇ ଦେଇ ମୁଣ୍ଡ ଲଗାଇ ପଟି। କେତୋଟି ଔଷଧ ପୁଡ଼ିଆ ଦେଇ କେମିତି ଖାଇବ ଦେଲେ ବତାଇ। ନନାକୁ କେମିତି ଜର ହୋଇଲା ଅସ୍ଥାନ ପାଣିକୁ ପିଇ ନଥିଲା। ସେହିଦିନକୁ କି ଫୁଟାଇ ଛାଣି ବିଲୁଆ ନନାକୁ ଦେଉଛି ପାଣି। ବିଲୁଆ ନନାକୁ ଦେଉଛି ପାଣି। ଛାଡ଼ିଗଲା ଏବେ ନନାର ଜର। ଖୁସିରେ ନାଚିଲା ସାଥୀ ମେଳର। ଖୁସିରେ ନାଚିଲା ସାଥୀ ମେଳର। ଜର ପଳାଇ ଗଲା ନନାକୁ ଛାଡ଼ି। ସାଥୀ ମେଳେ ନନା ମାରିଲେ ତାଳି। ସାଥୀ ମେଳେ ନନା